ଆମ ଜୀବନଟା ଏତେ ବି ଖରାପ ନୁହଁ ଯେମିତି ଆମେ ସମସ୍ତେ ଭାବୁଛନ୍ତି। କାରଣ ଆଜିକାଲି ଆମ ମୁଣ୍ଡରେ କେବଳ ପଇସାର ଚିନ୍ତା, ଜିତିବା ହାରିବାର ଚିନ୍ତା। କୌଣସି ଜିନିଷକୁ ପାଇବା ଆଶାରେ ତା ପଛରେ ଆମେ ଏମିତି ଗୋଡ଼ଉଛନ୍ତି ଯେ ଜୀବନରେ ଆମର କ'ଣ ଦରକାର, ଆମେ କେଉଁ ଟାଇମ୍ରେ ଟିକେ ଖୁସିରେ ରହିବା, ସେଇଟାକୁ ବି ଭୁଲି ସାରିଲେଣି। ବାସ୍ ଗୋଟେ ମୋମେଣ୍ଟ ପାଇଁ ଏସବୁ ଚିନ୍ତାକୁ ଷ୍ଟପ୍ କରିଦିଅନ୍ତୁ। ଆଉ ଥରେ ଭାବନ୍ତୁ, ଯେତେବେଳେ ଆମେ ଛୋଟ ପିଲା ଥିଲେ, ସେତେବେଳେ ନା ଆମର ଥିଲା କୌଣସି ଚିନ୍ତା ନା କୌଣସି ଟେନସନ୍। ସେତେବେଳେ ଆମେ ଖୋଲା ଆକାଶ ତଳେ ଖେଳନ୍ତି, ବୁଲନ୍ତି, ନାଚନ୍ତି, ମନ ଖୁସିରେ ରୁହନ୍ତି। ସେତେବେଳେ ଆମର ନା କାହାଠାରୁ କିଛି ପାଇବାର ଇଚ୍ଛା ଥାଏ ଆଉ ନା କାହାକୁ ହଇରାଣ କରିବାର ଇଚ୍ଛା ଥାଏ। ବାପା ବୋଉଙ୍କ ପାଖରେ ଖାଇ ପିଇ ଏକଦମ ବିନ୍ଦାସରେ ରୁହନ୍ତି ନା। ସେତେବେଳେ କେତେ ଖୁସିରେ ଆମେ ଆମ ଲାଇଫକୁ ଏନ୍ଜୟ କରୁଥିଲେ। ହଁ, ମୁଁ ମାନୁଛି କି ସେତେବେଳେ ଆମେ ଛୋଟ ଥିଲେ ଆଉ ଏବେ ବଡ଼ ପିଲା ହେଇଗଲେଣି, ସବୁକିଛି ରେସ୍ପନ୍ସିବିଲିଟି ଆମ ହାତରେ। ହେଲେ ଆମର ଏଇଟା ବି ଜାଣିବା ଦରକାର କି ଜୀବନରେ ସୁଖ ଦୁଃଖ ଦୁଇଟା ଯାକ ନିହାତି ଆସିବ। ବାସ୍ ଏଇଟା ମନେ ରଖିବା ଉଚିତ ଯେ ସୁଖକୁ ଆମେ ଯେମିତି ଉପଭୋଗ କରୁଛନ୍ତି, ଦୁଃଖ ଆସିଲେ ବି ଠିକ୍ ସେମିତି ସାମ୍ନା କରିବା। ଦୁଃଖ ଆସିଲା ବୋଲି ଆମ ଜୀବନଟାକୁ ଆମେ ଏତେ ଟେନସନ୍ ଆଡ଼କୁ ନେଇଯିବାନି, କାରଣ ଜୀବନ ପଇସା ପଛରେ ଦୌଡ଼ିବା ପାଇଁ ନୁହଁ, ଜୀବନ ତ ଖୁସିରେ ବଞ୍ଚିବା ପାଇଁ, ହସି ହସିକି ଜିଇଁବା ପାଇଁ। ଜୀବନଟାକୁ ଗୋଟେ ସୁନ୍ଦର ପକ୍ଷୀ ବୋଲି ଭାବିନିଅ। ଯେମିତି ଗୋଟେ ପକ୍ଷୀ ଖୋଲା ଆକାଶ ତଳେ ସୁନ୍ଦର ଭାବରେ ଉଡ଼ି ଉଡ଼ି ମନ ଖୁସିରେ ବଞ୍ଚେ, ଠିକ୍ ସେମିତି ଆମେ ବି ଯେତେ ଦୁଃଖ କଷ୍ଟ ଆସୁ ମନ ଖୁସିରେ ହିଁ ବଞ୍ଚିବା। ଆମେ ଏତେ ଖୁସିରେ ରହିବା କି ଯେତେବେଳେ ବି ଆମ ଲାଇଫରେ କିଛି ଦୁଃଖ ଆସିବ, ଆଉ ଠିକ୍ ସେଇ ସମୟରେ ଆମେ ଏଇ ଖୁସିର ମୋମେଣ୍ଟକୁ ଭାବି ନେବା, ଦେଖିବେ ସେ ଦୁଃଖ ବି ଖୁସିରେ ପରିଣତ ହୋଇଯିବ। ସବୁବେଳେ ଏଇଟା ମନେ ରଖିବା ଯେ ଆମେ ଜୀବନ ଥରେ ପାଇଛନ୍ତି, କାନ୍ଦିବା ପାଇଁ ନୁହଁ, ଆମ ଚାରିପାଖର ଲୋକଙ୍କ ଆଖିରୁ ଲୁହ ପୋଛିବା ପାଇଁ, ତାଙ୍କୁ ହସାଇବା ଏବଂ ନିଜେ ହସିବା।